ସ୍କ୍ରବ୍ ଟାଇଫସ୍ ନେଉଛି ଜୀବନ। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍କୁ ନେଇ ସୃଷ୍ଟି ହୋଇଛି କୋକୁଆ ଭୟ ଏବଂ ବରଗଡ଼ ଜିଲ୍ଲାରୁ ପାଖାପାଖି ପାଞ୍ଚ ଜଣ ଏହି ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁବରଣ କରିଥିବା ବେଳେ ସାରା ଜିଲ୍ଲାରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆମ ସହିତ ଏମିତି ଜଣେ ଯୁବକ ଅଛନ୍ତି, ସେ ବର୍ତ୍ତମାନ ପଜିଟିଭ୍ ଥିବା ଏହି ସ୍କ୍ରବ୍ ଟାଇଫସ୍ରେ ତ ପଜିଟିଭ୍ ଥିବା ଜଣାପଡ଼ିଛି। ମୁଁ କ୍ୟାମେରା ପର୍ସନ୍କୁ କହିବି, ଦେଖେଇବେ। ଇଏ ହେଉଛନ୍ତି ଜଣେ ଯୁବକ ଯିଏକି ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳର ଜଣେ ଯୁବକ। ବର୍ତ୍ତମାନ ଆମେ ଯେତେବେଳେ ତାଙ୍କ ସହିତ ହଠାତ୍ କଥାବାର୍ତ୍ତା ହେଉଥିଲୁ, ଜାଣିବାକୁ ପାଇଲୁ ଯେ ସେ ହସ୍ପିଟାଲକୁ ଆସିଛନ୍ତି ଏବଂ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି ଏବଂ ସେ ବର୍ତ୍ତମାନ ପଜିଟିଭ୍ ହୋଇଥିବା ଜଣାପଡ଼ୁଛି। ତାଙ୍କ ହାତରେ ଗୋଟେ ପ୍ରେସ୍କ୍ରିପ୍ସନ୍ ରହିଛି, ଇଏ ଦେଖିପାରୁଥିବେ ଗୋଟେ ପ୍ରେସ୍କ୍ରିପ୍ସନ୍ ରହିଛି। ଏ ଯୁବକଙ୍କ ନାମ ହେଉଛି ଅନନ୍ତ ମହାକୁର, ଯିଏକି ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳର ଏବଂ ତାଙ୍କର ଇଏ ମୁଁ କ୍ୟାମେରା ପର୍ସନ୍କୁ କହିବି, ଦେଖେଇବେ। ଏ ଯେଉଁ ଦେଖନ୍ତୁ, ଏଇଠି ଯେଉଁ ଟେଷ୍ଟ କରାହେଇଛି ସ୍କ୍ରବ୍ ଟାଇଫସ୍ର ଯେଉଁ ଟେଷ୍ଟ କରାହେଇଛି, ସେଇଠି ତାଙ୍କର ପଜିଟିଭ୍ ବାହାରିଛି। ତେବେ ଆମେ ସିଧାସଳଖ ଭାଇଙ୍କ ସହିତ ଆଲୋଚନା କରିବା, କ'ଣ କହିବେ, ଆପଣଙ୍କୁ କେବେ ଜଣାପଡ଼ିଲା ଯେ ଆପଣ ପଜିଟିଭ୍ ଅଛନ୍ତି ବୋଲି, କେମିତି ଜାଣିଲେ, ପ୍ରଥମେ କ'ଣ କ'ଣ ଆପଣଙ୍କୁ ଲକ୍ଷଣ ଦେଖାଗଲା, କେମିତି ଜାଣିଲେ ଆପଣଙ୍କୁ ସ୍କ୍ରବ୍ ଟାଇଫସ୍ରେ ଚିଗର୍ କୀଟ କାମୁଡ଼ିଛି ବୋଲି? ଅଣତିରିଶ ତାରିଖ ତିନି ବଜେ ଯେତେବେଳେ କାଁ ଗୋଟେ ଚାଉଳ ଏଇ ଜାଗାରେ ଲାଗିଲା ମୋତେ, ଅଣତିରିଶ ତିନି ବଜେ ଚାଉଳ ବେଳେ ଲାଗିଲା, ସେଦିନ ଗୋଟେ ଫୁଲିଗଲା, ମୁଁ ତ ଫୁଲିଗଲା। ଫୁଲିଗଲା ପରେ ମୁଇଁ ସେଦିନ କାଁ ଗୋଟେ ପୋଖରୀ ଚାଉଳ ବୋଲି ସେଦିନ ଧ୍ୟାନ ନାଇଁ ଦେଲି, ଧ୍ୟାନ ନାଇଁ ଦେଲି ବା ତାରି ଦିନ ସନ୍ଧ୍ୟାରେ ମୋତେ ଅନିଶ୍ୱାସ ଲାଗଲା, ଛାତି ଚିଆଲା, ଗୋଡ଼ା ଚିଆଲା, ଜର୍ଜର ଲାଗଲା, ଜର୍ଜର ଲାଗଲା। ସେତେବେଳେ ମୁଁ ସାଙ୍ଗେ ସାଙ୍ଗ ବୁଲିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଳାଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଳାଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡାକ୍ତରକୁ ଦେଖାଲି, ଡାକ୍ତରକୁ କହିଲି, ଡାକ୍ତର ବୋଲେ ଇସିଜିଟେ କରି ଆନ ବୋଲେ, ଇସିଜିଟେ କଲୁ, ଇସିଜିଟେ କଲା ପରେ ତାକୁ ଦେଖାଲି ଯେ କିଛି ନାଇଁ ବୋଲେ, ମୋତେ ଏସିଡ଼୍ର ଏନ୍ତା ଏନ୍ତି କରି ମେଡ଼ିସିନ ଦେଲି, ମୁଁ ଘରକେ ପଳେଇ ଆଇଲି, ଘରକେ ପଳେଇ ଆଇଲି, ସେଦିନ ରାତି ମେଡ଼ିସିନ ଖାଇଲି, ଆସିଲି ଘରକେ, ଆସିଲି କି ମୁହଁ ଫୁଲି ଯାଇଥିଲା, ମୁହଁ ଫୁଲି ଯାଇଥିଲା, ଏନ୍ତା ଫେନ୍ ତା'ପରେ ଫେନ୍ ତା'ପରେ ବୁଲା ଗଲି, ପ୍ରାଇଭେଟ୍ ଜାଗାଟାକେ ଗଲି, ପ୍ରାଇଭେଟ୍ ୟୁନିକ୍ ଲ୍ୟାବ୍କେ ଗଲି, ସେନୁ ମୁଇଁ ସ୍କ୍ରବ୍ ଟାଇଫସ୍ର ଟେଷ୍ଟ କରାଲି, ସ୍କ୍ରବ୍ ଟାଇଫସ୍ର ଟେଷ୍ଟ କରାଲି, ତ ସେନୁ ପଜିଟିଭ୍ ହେଲା, ପଜିଟିଭ୍ ହେଲା ପରେ ତା'ପରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଇକରି ପ୍ରାଇଭେଟ୍ ହସ୍ପିଟାଲ ତା'ପରେ ଡକ୍ଟର ଆଜ୍ଞାଙ୍କୁ ଦେଖିଲି, ଡକ୍ଟର ଆଜ୍ଞାଙ୍କୁ ମେଡ଼ିସିନ ୟୁଜ୍ କଲି, ମେଡ଼ିସିନ ଖାଇଲି। ଆପଣ ଯେତେବେଳେ ଆପଣଙ୍କୁ ଲାଗିଲା ଯେ ଆପଣଙ୍କୁ ସେ ପ୍ରକାର ସବୁ ଲକ୍ଷଣ ଦେଖାଯାଉ, ଯେମିତି ଜ୍ୱର ହେବା, ପେଟ ବ୍ୟଥା ହେବା, ମୁଣ୍ଡ ବ୍ୟଥା ହେବା, ଏ ପ୍ରକାର ଲକ୍ଷଣ ଯେତେବେଳେ ଦେଖାଗଲା, ଆପଣ ବାହାରେ କାହିଁକି ଟେଷ୍ଟ କଲେ? ଯେହେତୁ ରାଜ୍ୟ ସରକାର କହୁଛନ୍ତି ଯେ ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗରୁ ବିଭିନ୍ନ ହସ୍ପିଟାଲରେ ସବୁ ସମସ୍ତ ପ୍ରକାର ଏଇ ରୋଗର ପାଇଁ ଚିକିତ୍ସାର ବ୍ୟବସ୍ଥା କରାହେଇଛି ବୋଲି କୁହାଯାଉଛି, କିନ୍ତୁ ଆପଣ କାହିଁକି ପ୍ରାଇଭେଟ୍ ଦେଖା କଲେ? ଆପଣ ଟ୍ରିଟମେଣ୍ଟ ଚିକିତ୍ସା ପାଇଁ ଗଲେ ବା ଏ ଆପଣଙ୍କର ବ୍ଲଡ଼୍କୁ ଟେଷ୍ଟ କଲେ? ସାର୍ ଦେଖୁନ୍, ମୁଁ ଯେତେବେଳେ ବୁର୍ଲା ବଡ଼ ହସ୍ପିଟାଲ ଗଲି, ପଶ୍ଚିମ ଓଡ଼ିଶାର ବଡ଼ ହସ୍ପିଟାଲ ବୋଲେ ବୁର୍ଲା କହିଲେ, ସେ ଜାଗାକୁ ଯେହେତୁ ଯେତେବେଳେ ଯାଇଛେ ମୁଁ ଦେଖେଇଛେ, ସେ ଜାଗା ଡକ୍ଟରମାନେ ଡକ୍ଟର ଯଦି ମୋତେ ଯଦି ଅଲଗା ମେଡ଼ିସିନ ଦିଏ, ଅଲଗା ଜିନିଷ ଦେଇକି ଯଦି ଟ୍ରିଟମେଣ୍ଟ କରିଛି, ଅଲଗା କିଛି ଟ୍ରିଟମେଣ୍ଟ କଲେ, ସେ ଜାଗାକୁ କାହିଁକି ମୁଁ ଡବଲ ଯିମି? ତ ସେ ଜାଗାରେ ଡବଲ କାହିଁକି ଯିମି? ସେଥିଲାଗି ମୁଁ ବାହାରେ ଟେଷ୍ଟ କରାଲି, ନିଜେ ଯାଇକି ନିଜ ସ୍କ୍ରବ୍ ଟାଇଫସ୍ର ନିଜେ ଟେଷ୍ଟ କରାଲି, ବାହାରେ ପଜିଟିଭ୍ ହେଲା, ପଜିଟିଭ୍ ହେବାରୁ ମୁଁ ବାହାରେ ଦେଖାବା ଲାଗି ବାଧ୍ୟ ହେଲି, ବାହାରେ ଖର୍ଚ୍ଚ କରିବା ଲାଗି ବାଧ୍ୟ ହେଲି। ତ ସେ ଗଭର୍ଣ୍ଣମେଣ୍ଟ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି ଯେ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିବା ନା ଥିବା କାଁ ଜରୁରତ ଦେ, ଯେହେତୁ ସେନ୍କି ଗଲେ ପେସେଣ୍ଟ ଯଦି ରାତି ଏମର୍ଜେନ୍ସି ଗଲେ ସେନୁ ଯଦି ଅଲଗା ଟ୍ରିଟମେଣ୍ଟ କରାଯାଉଛି, ଟ୍ରିଟମେଣ୍ଟ ନାଇଁ କରାଇବା ଭଲସେ ଘରକେ ପଠାଯାଉଛି, ତ ସେ ହସ୍ପିଟାଲ ଥାଇକି ନା ଥାଇ କାଁ ଲାଭେ? ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ହେଉଛି? ସ୍ୱାସ୍ଥ୍ୟ ଅବସ୍ଥା ଏହା ଯେହେତୁ ମୋଟା ହେଇଗଲାନ, ପନ୍ଦର ଷୋହଳ ଦିନ ହେଇଗଲାନ, ଏହା ଟିକେ ମୋତେ ଭଲ ଲାଗଲାନ, ଭଲ ଲାଗୁଛି ଟିକେ, ମୁଁ ଟିକେ ଟିକେ ଦମଦମ ଦମଦମ କରୁଛି। ମେଡ଼ିସିନ ଖାଉଛନ୍ତି ଆପଣ? ହଁ, ମେଡ଼ିସିନ ଏହା ବି କଣ୍ଟିନ୍ୟୁ କରୁଛି। ସରକାରୀ ଜାଗାରୁ ମେଡ଼ିସିନ ଖାଉଛନ୍ତି ନା ବେସରକାରୀ ହସ୍ପିଟାଲ? ବେସରକାରୀ ହସ୍ପିଟାଲର ମେଡ଼ିସିନ ଖାଉଛି। ସରକାରୀ ଜାଗାରେ ଆପଣ ଦେଖେଇବା କଥା, ଯେହେତୁ ସରକାରଙ୍କ ବ୍ୟବସ୍ଥା କରୁଛନ୍ତି, ସରକାର ବ୍ୟବସ୍ଥା କରୁଥିଲେ କାଁ କର୍ମା, ସରକାର ଯେନ୍ ବ୍ୟବସ୍ଥା କରୁଛନ୍, ମନୁଷ୍କୁ ମାରବା ଲାଗି ବ୍ୟବସ୍ଥା କରୁଛନ୍, ତ ସରକାରଙ୍କର ହସ୍ପିଟାଲନୁ କାଁ କରି ଦେଖାମା? ଆଉ ଇ ଏନ୍ତା ଜିନିଷ କରବାର୍ ଲାଗି ହସ୍ପିଟାଲ ଯାଇକି ହସ୍ପିଟାଲ ଟ୍ରିଟମେଣ୍ଟ ଯଦି ନାଇଁ କରବାର୍, ତ କାଁ ହେଲେ ସେ ଜିନିଷକେ ଆମେ ଦେଖମା? କେତେ ଟଙ୍କା ଖର୍ଚ୍ଚ ହେଇସାରିଲେ ଆପଣ ଯେହେତୁ ପ୍ରାଇଭେଟ ବେସରକାରୀ ଜାଗାରେ ଦେଖାଉଛନ୍ତି? ମିନିମମ 10,000 ଉପରେ ଖର୍ଚ୍ଚ ହେଇସାରିଲାନ। ଲୋକଙ୍କୁ କ'ଣ ସଚେତନ କରିବେ, ଯେହେତୁ ଆପଣ ଜଣେ ବର୍ତ୍ତମାନ ଆପଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆପଣ ମେଡ଼ିସିନ ଖାଉଛନ୍ତି, ଯେମିତି ଜନସାଧାରଣଙ୍କ ମଧ୍ୟରେ ଲୋକଙ୍କ ମଧ୍ୟରେ ଯେମିତି ଭୟବାରର ବାତାବରଣ ସୃଷ୍ଟି ହୋଇଛି, ତେବେ ଲୋକଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବେ ଆପଣ? ଲୋକଙ୍କୁ କହିବା ଲାଗି ଚାହିଁବେ କି ବେଶୀ ଡରବାର ନାଇଁନ, ସାଙ୍ଗେ ସାଙ୍ଗେ ଯାଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିମ୍ବା ପ୍ରାଇଭେଟ ହସ୍ପିଟାଲ ଯାଇକରି ପହିଲା ସ୍କ୍ରବ୍ ଟାଇଫସ୍ର ଟେଷ୍ଟ କରୁନ୍, ତାପରେ ସାଙ୍ଗେ ସାଙ୍ଗେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଇଁ ଦେଖୁଛନ୍ ବୋଲେ ପ୍ରାଇଭେଟ ହସ୍ପିଟାଲ ଯାଇକରି ଟ୍ରିଟମେଣ୍ଟ କରୁନ୍। ଓକେ,
ଆପଣଙ୍କୁ କେଉଁଠି ସେ ସ୍କ୍ରବ୍ ଟାଇପସ୍ କାମୁଡ଼ିଥିଲା ବୋଲି ଆପଣ କହୁଛନ୍ତି? ମୁଁ କ୍ୟାମେରା ପର୍ସନ୍ କହିବି, ଦେଖେଇବେ ଏଇ ସ୍ଥାନରେ ଏଇ ଜାଗାରେ ତାଙ୍କୁ ସ୍କ୍ରବ୍ ଟାଇପସ୍ ଯେଉଁ କୀଟ କାମୁଡ଼ିଥିଲା ବୋଲି ସେ ନିଜେ କହୁଛନ୍ତି। ଏବଂ ସେ ପ୍ରଥମେ ବୁର୍ଲା ହସ୍ପିଟାଲକୁ ଯାଇଥିଲେ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ସେଇଠି ଡକ୍ଟର ଠିକ୍ ଭାବରେ ତାଙ୍କୁ ଚିକିତ୍ସା ନ କରିଥିବାରୁ ସେ ବାଧ୍ୟ ହୋଇ ପ୍ରାଇଭେଟ୍ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଏବଂ ପାଖାପାଖି 10,000 ଟଙ୍କା ସେ ଏଇ ସ୍କ୍ରବ୍ ଟାଇପସ୍ରେ ଖର୍ଚ୍ଚ କରିସାରିଲେଣି। ତାଙ୍କ ଯୁବକଙ୍କ ଏ ଯେଉଁ ଭାଇ ଅଛନ୍ତି, ତାଙ୍କ କହିବା ଅନୁସାରେ ତାଙ୍କ ଅଭିଯୋଗ ଯେ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବା କଥା ସରକାରୀ ହସ୍ପିଟାଲ ଗୁଡ଼ାକରେ ସେପରି ବ୍ୟବସ୍ଥା କରାଯାଉନି। ଏବଂ ସବୁଠାରୁ ବଡ଼ କଥା ଯେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ହସ୍ପିଟାଲ ବୁର୍ଲା ହସ୍ପିଟାଲରେ ଚିକିତ୍ସା ଭାବରେ ଅବହେଳା କରାଯାଉଥିବା ଯୁବକ ଜଣକ ନିଜେ କହୁଛନ୍ତି। ତେବେ ଏଇଠି ଆମେ କହିବାକୁ ରଖୁଛୁ ଯେ ବରଗଡ଼ ଜିଲ୍ଲାରେ ଯେହେତୁ 5-5 ମୁଣ୍ଡ ଗଢ଼ି ସାରିଲେଣି ଏବଂ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲାରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି, ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହାକୁ ଗୁରୁତର ନେବା ସହ ବ୍ୟାପକ ମାତ୍ରାରେ ବିଭିନ୍ନ ହସ୍ପିଟାଲରେ ଏବଂ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଏହାର ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଲୋକେ ଦାବି କରୁଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ୍ ଯଶୋବନ୍ତଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।